ନମସ୍କାର ବନ୍ଧୁଗଣ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଏଇ ଏବେ ବି ଆସିଲା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆପଣମାନେ ତ ନିହାତି ଜାଣିଥିବେ ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ବି ଏସ୍ କେ ୱାଇ କାର୍ଡ଼ ରହିଛି ତାହା ବନ୍ଦ ହେବ ତା ବଦଳରେ ଲାଗୁ ହେବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ସ୍ୱାସ୍ଥ୍ୟ ବୀମା ଏକଥା ଆପଣମାନେ ନିହାତି ଭାବରେ ଜାଣିଥିବେ যে নচিলে তেবে এইটা ঘোষণা হ'ল বিজু স্বাস্থ্য কাৰ্ড বন্ধ হ'ব আৰু তা কাৰু হ'ব তাৰিড কুই গোটেই বহুত বড়ো অপডেট আছিল যায় তাৰপিছত এই আয়ুষ্মান কাৰ্ড লাগু হ'ব কণ ৰ অপডেট কেও মানে এই কাৰডৰ সুবিধা পাইপাৰিব আজিৰ এই ভিডিঅ'ৰে জানিবা ৰাজ্যৰে লাগু হ'ব আয়ুস্মান ভাৰত গোপবন্ধু জন্য স্বাস্থ্য বীমা খুব শীঘ্ৰ লাগু হোৱা নাই ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଙ୍ଗଳବାର ସୂଚନା ଦେଇଛନ୍ତି ଏକ କୋଟି ପରିବାରର ସାଢ଼େ ତିନି କୋଟି ଲୋକ ପାଇବେ ସ୍ୱାସ୍ଥ୍ୟ କାର୍ଡ଼ କାର୍ଡ଼ରେ ଦେଶର ସତେଇଶ ହଜାର ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା ପାଇପାରିବେ ପ୍ରଥମ ପର୍ଯ୍ୟାୟରେ ଏକ କୋଟି ପରିବାରକୁ ମଧ୍ୟ ମିଳିବ ଏହି ଆୟୁଷ୍ମାନ କାର୍ଡ଼ ଯେପରିକି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆମର ଏ ଟିଏମ୍ କାର୍ଡ଼ ପରିଥିଲା ବଣ୍ଟନ ହୋଇଥିଲା ସେମିତି ଯେଉଁମାନଙ୍କର ରାସନ କାର୍ଡ଼ ଅଛି ଏହି କାର୍ଡ଼ ବଣ୍ଟନ ହେବ খাছ কৰি যোন মানে সতুৰি বৰ্ষ বয়সৰ ওৰ্ধ বয়সৰ ব্যক্তি বা মহিলা অতি সেই মিলিব্ৰা স্বাস্থ্য বীমা মিলা যাবলৈ মহিলা দশলক্ষ স্বাস্থ্য বীমা মিলিবাৰ্ডাৰ সতাইছ হাজাৰ হস্পিটেলত লাগু হ'ব এখন কাৰ্ড প্ৰথম থৰ ওড়াৰে লাগু হ'লপেৰে ପୂର୍ବରୁ ଯେଉଁ ଆମର ନବୀନ ସରକାର ଥିବାବେଳେ ଆରମ୍ଭ ହୋଇଥିଲା ବିଏସ୍କେ ୱେ କାର୍ଡ଼ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ସେହି କାର୍ଡ଼ ମଧ୍ୟ ଆଉ କାମ କରିବନି ତେବେ ଏହି କାର୍ଡ଼ ଖୁବ୍ ଶୀଘ୍ର ଆସିବା ପାଇଁ ସୂଚନା ରହିଛି ଯେତେବେଳେ ଆସିବ ତା'ର ଆପ୍ଲାଏ ପ୍ରୋସେସ୍ କେମିତି ରହିବ କି ଡାଇରେକ୍ଟ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସମସ୍ତଙ୍କ ଘରକୁ ପଠାଇ ଦିଆଯାଇଥିଲା ବା ପଞ୍ଚାୟତମାନଙ୍କୁ ଆସିଥିଲା ରାସନ କାର୍ଡ଼ ଦେଖାଇକି ଯେଉଁ ଏହି କାର୍ଡ଼ ଆଣୁଥିଲେ সেইভাৱে হ'ব ন যা দ্বাৰা কোনো এপ্লাই কৰাৰ ঝঞট ৰহিব নহয় তেব আগামী পৰ্যায়ৰে সেইটা জনা পাৰিব তেবে এইপৰিফৰমেটিভ ভিডিঅ' দেখা পাই আম চেনেলকু সবসক্ৰাইব কৰোঁ ধন্যবাদ